ବାସୀଙ୍କୁ ଇନ୍ସପାୟାର କରି ଯାଇଛନ୍ତି, ତାଙ୍କ ମାନଙ୍କୁ ବହୁତ ଜିନିଷ କହିକିନି ଗଲେ କି ତାଙ୍କ ସହିତ ବିଜେଡ଼ି ସବୁବେଳେ ରହିବ, ପରିବାର ହିସାବରେ ରହିଛି, ରହି ଆସିବ। ସେ ଜିନିଷଟା 30,000 ଉର୍ଦ୍ଧ୍ୱ ଲୋକ ଆସିକିନି ଆମର ସେ ଭଲ ପାଇବା ଦେଖାଇଛନ୍ତି କି ଢେଙ୍କାନାଳବାସୀ ଯାହା ହେଲେ 25 ମେ'ରେ 2 ସଙ୍ଗ ଦେଇକିନି ଜୟଯୁକ୍ତ କରିକିନି ଆମ ମୁଖ୍ୟମନ୍ତ୍ରୀଙ୍କୁ 6ଥର ମୁଖ୍ୟମନ୍ତ୍ରୀ କରିବେ। ଆମ ବିଧାୟକ, ଆମର ପ୍ରିୟ ବିଧାୟକ ସୁଧୀର କୁମାର ସାମଲଙ୍କୁ ଆଉ ଥରେ MLA କରିବେ। ଆଉ ଆମର MP ପ୍ରାର୍ଥୀ ଯିଏ ଡକ୍ଟର ଅବିନାଶ ସାମଲ, ଯିଏ ଯୁବଙ୍କୁ ନେଇକିନି ଏକାସଠ ଯିବେ ଦିଲ୍ଲୀକି, ତାଙ୍କୁ ବି ଜୟଯୁକ୍ତ କରିବେ। ଏଠି ଗହନା ସମସ୍ତଙ୍କୁ ଧନ୍ୟବାଦ ଜଣାଇବେ।